ସେହି ମଣିଷ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ ଯେ ଅନ୍ୟର କଥା ଆପଣଙ୍କୁ କୁହେ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କେହି ଚାଲାକିରେ ଛଳନା କରିବ କି ନିଜକୁ ସତ୍ପଥରେ ରଖିବା ତାହା ବ୍ୟକ୍ତିର ସ୍ୱଭାବ ଏବଂ ସଂସ୍କାର ଉପରେ ନିର୍ଭର କରେ। ଚାଲାକି ତ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ, କିନ୍ତୁ ସଚ୍ଚୋଟତା କାଳ କାଳ ଧରି ଚମକିବ। ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ଥାଏ ତେବେ ଲୋକ ଉଦ୍ଧାର ମାଗିବେ, ଏବଂ ଯଦି ଆର୍ଥିକ ଅବସ୍ଥା ଠିକ୍ ନଥାଏ ତେବେ ଲୋକେ ଆପଣଙ୍କୁ ଆଦର ଏବଂ ସମ୍ମାନ ବି କରିବେ ନାହିଁ। ସେଥିପାଇଁ ସୁଖ ଏବଂ ଦୁଃଖ ଉଭୟକୁ ନିଜ ଭିତରେ ରଖିବା ଉଚିତ। ଯଦି ହୃଦୟରେ ଭକ୍ତି ଥାଏ ତେବେ ଆଞ୍ଜୁଳି ଜଳ ମଧ୍ୟ ଗ୍ରହଣୀୟ, ଆଉ ଯଦି ଭକ୍ତିରେ ତ୍ରୁଟି ଥାଏ ତେବେ ଛପନ ଭୋଗ ମଧ୍ୟ ଅର୍ଥହୀନ। ଯଦି ଆପଣ ଭଲ, ବାସ୍ ଆପଣ ଭଲ ହୋଇ ରୁହନ୍ତୁ, ତେବେ ନିଜକୁ ଭଲ ବୋଲି ଦେଖେଇ ହୁଅନ୍ତୁ ନାହିଁ। ଆପଣ ଭଲ ପଣିଆ କେହି ନ ଦେଖିଲେ ମଧ୍ୟ ଉପରେ କେହି ଜଣେ ଦେଖୁଛି। ସମ୍ପର୍କ ଗଢ଼ିବା ଆବଶ୍ୟକ ହୋଇଥାଏ, ମିତ୍ର ରଖିବା ମଧ୍ୟ ଏ ସଂସାର ପାଇଁ ଆବଶ୍ୟକ, କିନ୍ତୁ ଉତ୍ସାହିତ ଏକୁଟିଆ ରହିବାର କଳା ଆସୁଥିବା ଆବଶ୍ୟକ। ନିଜକୁ ଏପରି ଗଢ଼ନ୍ତୁ, କେହି ଆପଣଙ୍କୁ ଛାଡ଼ି ତ ପାରିବ କିନ୍ତୁ କେବେ ଭୁଲି ପାରିବ ନାହିଁ। ଭଲ ହୃଦୟର ମଣିଷ ହୁଏତ ଏକୁଟିଆ ରହିଯାଇପାରନ୍ତି, କିନ୍ତୁ ଭଗବାନଙ୍କ ସର୍ବଦା ତାଙ୍କ ସହ ବିଦ୍ୟମାନ ହୋଇ ରହିଥାନ୍ତି। ମଣିଷ ଜୀବନରେ ସବୁ କିଛି ମିଳିଯାଏ, ବାସ୍ ତାକୁ ନିଜର ଦୋଷ ମିଳେନି। ନିଜ ଧନ, ବଳ, ଯଶ କିମ୍ବା ସାମର୍ଥ୍ୟ ପାଇଁ କେବେ ଅହଙ୍କାର କରନ୍ତୁ ନାହିଁ। ପଥର କେବଳ ନିଜ ଓଜନ ପାଇଁ ହିଁ ପାଣିରେ ବୁଡ଼ିଛି। ଯଦି ଆମେ ନିଜକୁ ମନ ଶାନ୍ତ ରଖିବା, ସମସ୍ତଙ୍କ ସମଦୃଷ୍ଟିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରଖିବା, ତେବେ ଆମେ ଜାଣିପାରିବା କି ଆମର କିଏ ଶତ୍ରୁ ଏବଂ କିଏ ପ୍ରକୃତରେ ମିତ୍ର ଅଟନ୍ତି। ନର୍କରେ ତିନୋଟି ଦ୍ୱାର ଏହି ମର୍ତ୍ତ୍ୟମଣ୍ଡଳରେ ସର୍ବଦା ଥାଏ: ଲୋଭ, କାମନା ଏବଂ କ୍ରୋଧ।